ଆପଣ ଦେଖନ୍ତୁ ଏଠି ମଧ୍ୟ କେତେ କ୍ରାଉଡ୍ ରହିଛି, ପୋଲିସ ସେଠିକି ଆସିବାକୁ ଦେଉନାହିଁ। ଇଏ ଘର ରହିଛି, ଘର ଭିତରେ ମଧ୍ୟ ପୋଲିସ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି ଏବଂ ଅନ୍ୟପଟେ ଗାଁ ଲୋକମାନେ ମଧ୍ୟ ଏଠି ରହିଛନ୍ତି। କିନ୍ତୁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକୃତରେ ଆପଣ ଦେଖନ୍ତୁ ଏ ଘରକୁ ଲାଗିକି ଆଉ ଗୋଟେ ଘର ରହିଛି, ପୁରା ଲଗା ଲଗେଇକି ଆଉ ଗୋଟେ ଘର ରହିଛି ଏବଂ ସାମ୍ନାରେ ମଧ୍ୟ ଅନ୍ୟ ଘର ରହିଛି, କିନ୍ତୁ ପାଖ ପଡ଼ୋଶୀ କିପରି ଜାଣିପାରିଲେନି। ବଡି ଅଲରେଡି ଡିକମ୍ପୋଜ୍ ହେଲି କି ଦୁର୍ଗନ୍ଧ ବାହାରିଲା, କିନ୍ତୁ ସେପର୍ଯ୍ୟନ୍ତ ଜାଣିପାରୁନଥିଲେ। ଯଦିଓ କୁହାଯାଉଛି ଯେ ଗାଁରେ କାଳି ପୂଜା ହେଉଥିଲା, ସେଥିପାଇଁ ଲୋକମାନେ ଜାଣିପାରୁନଥିଲେ। ପାଖ ଘର ଦୃଶ୍ୟଟି ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ ଏଠି ଯେଉଁ ଘର ଅଛି, ଆପଣ ଦେଖନ୍ତୁ ପୁରା ଲାଗିଲା କି ଘର ଅଛି, କିନ୍ତୁ ମୃତଦେହ ଚାରିଟି ଭିତରେ ରହିଛି, କିନ୍ତୁ ପାଖ ପଡ଼ୋଶୀ କି ଜାଣିପାରୁନଥିଲେ। ତଥାପି ପଡ଼ୋଶୀମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କେବେ ଜାଣିଲେ ଘଟଣା ଦୁର୍ଗନ୍ଧ? କେବେ ଦୁର୍ଗନ୍ଧ? କାଲି ଜାଣିଲୁ ଆମେ। ହଁ, କାଲି ଜାଣିଲୁ, ଗାଁ ଲୋକକୁ ଡାକିଲୁ। ଗାଁ ଲୋକ ତାର ଥାନାକୁ ଡାକିଲେ, ଥାନାବାଲା ଆସିକରି ସେ ତାଲା ଖୋଲିଲେ, ତାଲା ଖୋଲିକରି ଭିତରେ ଦେଖିଲୁ ଯେ ଗୋଟେ ପୁଅ ଝୁଲୁଛି, ତା ବାପା ବାଟେ ପଡ଼ିଛି, ମା ଝିଅ ଦୁଇଟା ଉପରେ ପଡ଼ିଛନ୍। ଜଣାପଡ଼ୁଛି ଯେ ଜାଣିନେ ପାରବାର ଆଜ୍ଞା, କିନ୍ତୁ କିଛି ରାତିରେ କିଛି ଶବ୍ଦ ଆପଣ ଶୁଣିଥିଲେ କି? ନାଇଁ, ଇଆଡ଼ୁ କିଛି ଶବ୍ଦ ନା ଆସେ ଆଜ୍ଞା, ଇଆଡ଼ିକି ନାଇଁ। ଶେଷ ଦେହ ମେହରେ ଯିଏ ପରିବାର ମୁଖ୍ୟ, ଯିଏ ସେ କଣ ଦୁଇଟି ବିବାହ କରିଛନ୍ତି କୁହାଯାଉଛି? ହଁ, କରିଥିଲେ। ତାଙ୍କ ପ୍ରଥମ ସ୍ତ୍ରୀଙ୍କର ଦେହାନ୍ତ ହୋଇଛି। ଦ୍ୱିତୀୟ ପତ୍ନୀ ଯେ କ୍ଷୀରେଶ୍ୱରୀ ମେହର, ତାଙ୍କ ଦ୍ୱିତୀୟ ପତ୍ନୀ ଅରବିନ୍ଦ ମେହର ପୁଅ ଏବଂ ଶିବାନୀ ମେହର ଝିଅ, କିଛି ଆପଣ କିଛି ପରିବାର ଭିତରେ କୌଣସି ଗଣ୍ଡଗୋଳ ଆପଣ ଦେଖିଛନ୍ତି? କିଛି ନା ଦେଖି ଆଜ୍ଞା, କେବେ ବିଲ୍ ନାହିଁ, ପାଟିତୁଣ୍ଡ ହେଉଥିବାର ନା କିଛି ନା ଶୁଣି ମୁଇଁ। କଣ ଘଟଣା ହେଇଥିବା ଚାରି ଚାରି ଜଣ ଜାଣିନପାରେ, ଆମେ କେହି ବି ଲୋକ ନାଇଁ ଜାଣି ଜାଣିପାରିଲେନି। ହଁ, ଆଉ କିଛି ଲୋକ ପହଞ୍ଚୁଛନ୍ତି ପ୍ରତିକ୍ରିୟା ନେବା? ଆପଣ ଏଇ ପାଖ ପଡ଼ୁଛି ନା କୋଉଠୁ ଆସୁଛନ୍ତି? ବରପାଲିର। ବରପାଲିର ଆପଣ ସମ୍ପର୍କୀୟ ହେବେ? ହଁ, ତାଙ୍କର ସଲା ହେବି। କାହାର ସଲା ହେବି? କିଛି ଆଗରୁ କିଛି ଆପଣ ସୁରାଗ ପାଇଥିଲେ? କିଛି ଜାଣିନି। ଆପଣ କେବେ ଖବର ପାଇଲେ ଘଟଣା? କାଲି ମାନେ ଫୋନ୍ କରିଲେ, ଏଇ ଜାଗାରୁ ଏନ୍ତା ତାଲା ଦିଆଯାଇଛି, ତମର ଆଡ଼େ ଯାଇଛନ୍ତି କାଁ ବୋଲି ଆମେ ଜାଣି ଆସି ନାଇଁ ବୋଲି, କଥା ବି ହେଇ ନାଇଁ ବୋଲି, ତାପରେ ତାଙ୍କୁ କହିଲେ ଆମେ ଥାନାକୁ ଯାଉଛୁ ଆରୁ ତାଲା ଫଟାବୁ ବୋଇଲେ। ଇଏ ଦ୍ୱିତୀୟ ବିବାହ କରିଥିଲେ ଆପଣଙ୍କ ଭଉଣୀଙ୍କୁ? ଶେଷ ପହିଲା ଭଉଣୀ, ପ୍ରଥମ ଭଉଣୀଙ୍କର। ଆଗରୁ କିଛି ପରିବାର ସେମିତି କୌଣସି ଗଣ୍ଡଗୋଳ ବା ମତାନ୍ତର ମନାନ୍ତର? ଗୋଟେ ମା ପୁଅ ମତାର ସବୁ ବହୁତ ବଢିଆ ଥିଲେ। କଣ କାରଣ ହେଇଥିବା ପରେ ଆପଣ ଭାବୁଛନ୍ତି, ଅନୁମାନ କରୁଛନ୍ତି, ଯେହେତୁ ଆପଣ ପରିବାର ସମ୍ପର୍କ ଜଣା ପଡ଼ୁନି କିଛି? ସାର୍, ଆପଣ ତଦନ୍ତ କରୁନ୍ କଣ ହେଇଛି କଣ ନେଇଛି, ଆମେ ତ ଜାଣିନି। ଆଜ୍ଞା, ଆପଣ ବି ସେଠୁ ଆସୁଛନ୍ତି? ମୁଁ ଜାଣିନି କିଛି ନାହିଁ। ଗାଁ ସେ ବସ୍ତି ମଳେ ଅନ୍ୟମାନେ ଯେଉଁମାନେ ଆସୁଛନ୍ତି, ଆପଣ ମାନେ ପକୁତେ ଗାଁର ନା ଆପଣ ସମ୍ପର୍କୀୟ ହେବେ ତାଙ୍କର? କୁବେଡ଼ା ପାଖରେ, କୁବେଡ଼ା ଅଛି 2 କିଲୋମିଟର ପରେ। କଣ ଘଟଣା ଆପଣ କେବେ ଜାଣିଲେ ଘଟଣା? ଆମେ କାଲି 4:30 ଜାଣିଲୁ। ଆଗରୁ କିଛି ଯାତ୍ରା ଦେଖି ଆସିଥିଲୁ? ଘଟଣା ଗୋଟେ ପରିବାର ସମସ୍ତଙ୍କର ମୃତ୍ୟୁ ଘଟିବା ପ୍ରକୃତ କିଛି ତ ଗୋଟେ କାରଣ ଥିବ, ଏମିତି କଣ ଘଟିଲା ଯେ ସମସ୍ତଙ୍କୁ ଜାଣି ନ ହେଲା? ଅନ୍ୟ ଯେଉଁମାନେ ଅଛନ୍ତି ଏ ବି ସମ୍ପର୍କ ହେବେ? ଆଜ୍ଞା, କଣ ଲାଗିବେ ଟିକେ? ଆଜ୍ଞା, ଦୀପତ କହିବେ, ଦୁଃଖଦ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, କଣ କହିବେ, କେମିତି କଣ ଏମିତି ଘଟଣା ଘଟିଲା ଯେ 4 ଜଣଙ୍କ ମୃତ୍ୟୁ ଘଟିଲା? ସମସ୍ତେ ତ ମିଳିମିଶିକିରି ଥିଲେ, କାହିଁକି ହେଲା କିଛି ଆମେ ବି ଭାବି ନ ପାରବାର। ଆଗରୁ କିଛି ସୁରାଗ ପାଇଥିଲେ କି ମତାନ୍ତର ମନାନ୍ତର ଗଣ୍ଡଗୋଳ କୌଣସି କାରଣକୁ ନେଇ? ତାଙ୍କର ବହୁତ ଭଲ ଥିଲେ ସବୁବେଳେ, ଫୋନ୍ ଫୁନା ବି ନା କରି। ଆର୍ଥିକ ସମସ୍ୟା କିଛି ଥିଲା? ନାଇଁ, କିଛି ନାହିଁ, ସବୁବେଳେ କମେଇଥିଲେ, ଆରାମସେ ଖାଉଥିଲେ ପିଉଥିଲେ, କିଛି ଅସୁବିଧା ନାହିଁ। ଅରବିନ୍ଦ ମେହର ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କର ପୁଅ, ଦ୍ୱିତୀୟ ସ୍ତ୍ରୀଙ୍କର ଝିଅ ହେଉଛନ୍ତି ଶିବାନୀ। ଶିବାନୀ ପ୍ରଥମ ସ୍ତ୍ରୀଙ୍କର ଠାରୁ ପୁଅ ଏବଂ ଦ୍ୱିତୀୟ ସ୍ତ୍ରୀଙ୍କର ଝିଅ ହେଉଛନ୍ତି। ତାଙ୍କ ଭିତରେ କି କୌଣସି ଜମିବାଡ଼ି ବା ଆର୍ଥିକ ସମସ୍ୟାକୁ ନେଇକି କିଛି କର? ନାଇଁ, କିଛି ନାହିଁ, କିଛି ନାହିଁ ତାଙ୍କର। ଆପଣ ଦେଖନ୍ତୁ, ଓକେ, କୌଣସି ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଘର ଲୋକ କହିପାରୁନାହାନ୍ତି। ଅନ୍ୟପକ୍ଷରେ ବାହାରେ ମଧ୍ୟ କ୍ରାଉଡ୍ ଜମିଛି, ପୋଲିସ ଏହାକୁ ବ୍ୟାରିକେଟିଂ କରିଛି, ଭିତର ବାହାର ଲୋକଙ୍କୁ ଭିତରକୁ ଆସିବାକୁ ଦେଉନାହିଁ, ଯେହେତୁ ତଦନ୍ତ ପ୍ରକ୍ରିୟା ପୁଣି ବାଧା ସୃଷ୍ଟି ହେବ। ଆପଣ ଦେଖୁଛନ୍ତି ବହୁତ ସଂଖ୍ୟାରେ ଲୋକ ମଧ୍ୟ ଏଠି ଜମା ହୋଇଛନ୍ତି, ଦେଖୁଛନ୍ତି ବର୍ତ୍ତମାନ, କିନ୍ତୁ କିଛି ସ୍ପଷ୍ଟ ହୋଇନି। ଗୋଟିଏ ହତ୍ୟା ମାମଲା ରୁଜୁ କରୁଛି ପ୍ରାଥମିକ ସ୍ତରରେ।